ଆଜି ପବିତ୍ର ଦୀପାବଳି ମା ଶ୍ୟାମା କାଳୀଙ୍କ ପୂଜା ଯେଉଁ ଯାହା ନେଇ ରାଜଧାନୀ ଚଳଚଞ୍ଚଳ ହୋଇ ଉଠିଛି। ସବୁ ପୂଜା ପୀଠରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ବରମୁଣ୍ଡାର ଦକ୍ଷିଣ କାଳୀ ମନ୍ଦିର, ଯେଉଁଠିକି ଭିଡ଼ ସକାଳଠୁ ଲାଗିଛି। କାହିଁକିନା ମାଙ୍କର ପୂଜା ପାଇଁ ସମସ୍ତେ ଚାହିଁ ବସୁଛନ୍ତି। କୋଭିଡ଼ କଟକଣା ହଟିଛି, ସମସ୍ତେ ନିର୍ଦ୍ୱନ୍ଦରେ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ। ମାଙ୍କର ଦର୍ଶନ କରି ପୂଜା କରୁଛନ୍ତି। ଏବଂ ଯାହା ରହିଛି ଆସନ୍ତାକାଲି ଯେହେତୁ ପୂଜା ରହିଥିଲା ଏବଂ ସୂର୍ଯ୍ୟ ପରାଗ ସହିତ ଚନ୍ଦ୍ରଗ୍ରହଣ ରହୁଛି, ଯେଉଁଥିପାଇଁ କି ଆଜି ସମସ୍ତେ ତିଥି ରୀତିନୀତି ଅନୁସାରେ ଆଜି ପୂଜା କରାଯାଉଛି। ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂଜକ ଅଛନ୍ତି। ଦେଖୁଥିବେ ଲମ୍ବା ଲାଇନ୍ ମଧ୍ୟ ରହିଛି ଭକ୍ତଙ୍କର, ସମସ୍ତେ ଆସୁଛନ୍ତି ମାଙ୍କର ଦର୍ଶନ କରୁଛନ୍ତି। ସାଙ୍ଗରେ ଭୋଗ ରହିଛି, ସବୁ ମାଙ୍କ ପାଇଁ ବସ୍ତ୍ର ମଧ୍ୟ ରହିଛି, ଯେମିତି 2 ବର୍ଷ ପରେ ହୋଇଛି ଆଲୋଚନା କରି ମାଙ୍କ ଦର୍ଶନ ତ ନିହାତି ହବ, ସେଟା ତ ଦରକାର ନିହାତି କରିବା ପାଇଁ ତ ଦୀପାବଳିରେ। ସେଥିପାଇଁ ସମସ୍ତେ ଲାଇନ ଲଗେଇ ଭକ୍ତଙ୍କ ସହିତ ମାଙ୍କୁ ଦର୍ଶନ କରୁଛୁ। ଦୀପାବଳି ପ୍ଲାନ୍ ତ ସେମିତି କିଛି ହେଇନି ସ୍ପେଶାଲି, ଘରକୁ ଗଲେ ଜଣା ପଡ଼ିବ କ'ଣ ସ୍ପେଶାଲ ହବାର ଅଛି। ଆଜ୍ଞା, ଯଦି କହିବା କି କାଲି ଚନ୍ଦ୍ରଗ୍ରହଣ ରହୁଛି ଏବଂ ସୂର୍ଯ୍ୟ ପରାଗ ମଧ୍ୟ ରହୁଛି, ଯେଉଁଥିପାଇଁ କି ଆଜି ରୀତିନୀତି ଅନୁସାରେ ସବୁ ପୂଜା ସରୁଛି, ମାଙ୍କର କେତେବେଳେ ପୂଜା ଆରମ୍ଭ ହବ, କେମିତି କ'ଣ ରୀତିନୀତି? ଓଂ ଖଡ଼ଗମ ଚକ୍ରଗଦେ ସୁଚାପ ପରିଘାନ ଚୂଳାଙ୍ଗ ଭୂଷଣ ଦେଶର ଶଙ୍ଖଂ ସଙ୍ଗଧାତିଙ୍କର ସ୍ତ୍ରୀଳାଙ୍ଗ ସର୍ବାଙ୍ଗ ଭୂଷାବୃତାଂ ନୀଳାସ୍ମଦତି ମାସ୍ୟପାଦ ଦଶକାଂ ସେବେ ମହାକାଳିକା ଜ୍ଞାମୋସ୍ତପିଦେଇ ହର କମଳ ଯୋ ହାନ୍ତ ମଧୁ କୈତଭଂ। ଇଏ ହେଉଛନ୍ତି ମା ଦକ୍ଷିଣ କାଳୀ, ବରମୁଣ୍ଡା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା। ଏ ମା ହେଉଛନ୍ତି ପ୍ରତ୍ୟକ୍ଷ, ଇଏ ହେଉଛି ଶକ୍ତିପୀଠ, ତେଣୁ ଏ ଶକ୍ତିର ମହିମା ଅପାର ମହିମା। ତେଣୁ ଆପଣ ଆଜି ଦେଖୁଛନ୍ତି ଯେଉଁ ଶହ ଶହ ହଜାର ହଜାର ଲୋକମାନଙ୍କ ମେଳରେ ଆପଣ ଯେଉଁ ଆସି ଦେଖୁଛନ୍ତି, ବହୁତ ଆନନ୍ଦ ଲାଗୁଛି। କାହିଁକି ନା ଆମର ଯେଉଁ ମାଙ୍କର ଯେଉଁ ଶ୍ୟାମାକାଳୀ ପୂଜା ହୁଏ, ତେଣୁ ଏ ଶ୍ୟାମାକାଳୀ ପୂଜା ଉପଲକ୍ଷେ ଆମେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ କରାଯାଏ ମାଙ୍କର। ସେ ଯେଉଁ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ କରାଯାଏ, ତେଣୁ ସେ ଯଜ୍ଞଟାକୁ ଏ ବର୍ଷ ଆମର 7 ଦିନ କରାଯାଉଛି। ଯେହେତୁ 2 ବର୍ଷ ହେଲାଣି କୋଭିଡ଼ରେ ବହୁ ଆମେ ମନ ଦୁଃଖରେ ମାଙ୍କୁ ପୂଜା କରିଥିଲୁ, ଯାହା ହଉ ଏମିତି ମାଙ୍କର ବରାଦ, ଗୋଟେ ଦିନ ସୂର୍ଯ୍ୟ ପରାଗ ବଢ଼ିଗଲା, ଆମର ଗୋଟେ ଦିନ ପୂଜା ବି ବଢ଼ିଗଲା, ତେଣୁ ବହୁ ଆନନ୍ଦ ଭିତରେ ଆମର ମାଙ୍କର ପୂଜା ଚାଲିଛି। ତେଣୁ ଆଜିର ଦିନ, ଆଜି ହେଉଛି ଆମର ଯଜ୍ଞର 4ର୍ଥ ଦିବସ। ତେଣୁ ଆଜି 4ର୍ଥ ଦିବସରେ ସକାଳୁ ମାଙ୍କର ସ୍ନାନ ମାର୍ଜନ ବେଶ ଏବଂ ସକାଳ ବାଳଧୂପ ଆଳତୀ ସରିବା ପରେ, ତାପରେ ପଣ୍ଡିତମାନେ ବାହାରୁ ଆସିଛନ୍ତି ଯଜ୍ଞକର୍ମ କରିବା ପାଇଁକି, ତାପରେ ସେମାନେ ଯଜ୍ଞକର୍ମରେ ବର୍ତ୍ତମାନ ନିଯୁକ୍ତି ଅଛନ୍ତି। ସେମାନଙ୍କର କାର୍ଯ୍ୟ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା, ଶାଲା ପୂଜା ଏବଂ ଶାଲା ମାର୍ଜନା ଏସବୁ ସରିବା ପରେ ସେମାନେ ଅନ୍ୟାନ୍ୟ ଦେବାଦେବୀ ପୂଜା କରିବେ, ତାପରେ ଚଣ୍ଡୀ ହୋମ କରିବେ। ଏ ହେଲା ଦିନକର ନୀତି। ତାପରେ 12 ବେଳକୁ ଆମର ମାଙ୍କର ଅନ୍ନଭୋଗ ଲାଗିହେବ। ଏହି ଅନ୍ନଭୋଗରେ ହାରାହାରି 4-5 ହଜାର ଲୋକ ମାନେ ଭକ୍ତମାନେ ଦାନ କରନ୍ତି, ତେଣୁ ଆମେ ଭକ୍ତଙ୍କୁ ଭକ୍ତ ଦାନ କରନ୍ତି, ଭକ୍ତଙ୍କୁ ଆମେ ଦାନ କରିଦେଉ। ଆମେ ଯେମିତି ଜାଣିଛେ ମାଙ୍କର ରାତି ଅଧରେ ହିଁ ପୂଜା ହୁଏ, ଏଥରକ ତ ଯେହେତୁ ଆସନ୍ତାକାଲି ରହୁଛି ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ରହୁଛି, କେମିତି କ'ଣ ରାତିରେ ତ ପୂଜା କେତେବେଳୁ ଆରମ୍ଭ? ତେଣୁ ଏ ଯେଉଁ ଆପଣ ଜାଣିଥିବେ ଯେ ସବୁ ଦେବାଦେବୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, କିନ୍ତୁ ମା ଦକ୍ଷିଣକାଳୀଙ୍କର ହେଉଛି ଅର୍ଦ୍ଧରାତ୍ରି ପୂଜା, ତାଙ୍କ ସମୟ ହେଲା ଅର୍ଦ୍ଧରାତ୍ରି, ଯେଉଁଟାକି ରାତି 12 ବେଳକୁ ପୂଜା ଆରମ୍ଭ, ରାତି 4 ପୂଜା ସରିବ, ତେଣୁ ଅର୍ଦ୍ଧରାତ୍ରି ପୂଜା ସିଏ। ତେଣୁ ଏ ବର୍ଷ କୌଣସି ପ୍ରକାର ଅର୍ଦ୍ଧରାତ୍ରି ପୂଜା ହେଇପାରିବ ନାହିଁ। ସେଇ ପୂଜାଟା ଆମେ 9 ଆରମ୍ଭ କରିବୁ ଏବଂ 1 ସୁଦ୍ଧା ପୂଜା ସାରିବୁ। ସେ ପୂଜାଟା ସାରିଲା ପରେ, ଯେହେତୁ ମଙ୍ଗଳବାର ଦିନ ଦେବନୀତି ପାଖତ୍ୟାଗ ବନ୍ଦ, ତେଣୁ ଆମେ ମଙ୍ଗଳବାର ଦିନ ନୀତି 1:30-4:35 ଭିତରେ ସମ୍ପୂର୍ଣ୍ଣ ନୀତି ଆମେ ସମାପନ କରିବୁ। ତେଣୁ ମାଙ୍କର କାଲି ଏଇ ଯେଉଁ ଯଜ୍ଞ ଚାଲିଛି, ଯଜ୍ଞର କାଲି 5ମ ଦିବସ, 5ମ ଦିବସରେ ଯଜ୍ଞକର୍ମ ବନ୍ଦ, ମାଙ୍କର ବି ଦର୍ଶନ କାଲି ବନ୍ଦ ପରାଗ ସକାଶେ। ତେଣୁ ଆସନ୍ତା ବୁଧବାର ଦିନ ମାଙ୍କୁ ସୂର୍ଯ୍ୟ ଉଦୟ ପରେ ମାଙ୍କୁ ମହାସ୍ନାନ କରି ମାଙ୍କର ମାର୍ଜନ ବେଶ ଏବଂ ପୂଜା ଆଳତୀ ସରିବା ପରେ ଯଜ୍ଞକର୍ମ ଆରମ୍ଭ ହେବ। ତେଣୁ ଯେଉଁ 7 ଦିନ ବ୍ୟାପୀ ଯଜ୍ଞ, ଏ ଯଜ୍ଞର ପୂର୍ଣ୍ଣାହୁତି ହେଉଛି ଆପଣଙ୍କର ଆସନ୍ତା ଗୁରୁବାର। ଭାବରେ ଯଦି କହିବା କି ଯେଉଁ 5 ଦିନ ଧରି ଯେଉଁ ପୂଜା କରାଯାଏ, ହୋମ ଯଜ୍ଞ କରାଯାଏ, ଏଥରକ ସେ 7 ଦିନ କରାଯାଉଛି। ଏବଂ ଯେହେତୁ ଆସନ୍ତାକାଲି ରହୁଛି ସୂର୍ଯ୍ୟ ପରାଗ, ସେଥିପାଇଁ ଅଧରାତ୍ରିର ପୂଜା ଆଜି 9 ଆରମ୍ଭ ହେବ ପୂଜା, 1 ଭିତରେ ହିଁ ପୂଜା ସମାପ୍ତ ହେବ। ଏବଂ ଆମ ସହିତ ବରମୁଣ୍ଡା ଗାଁର ଅଧିବାସୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ମାଙ୍କୁ, ମାଙ୍କର ଯେହେତୁ ଶକ୍ତିପୀଠ ଏଇଠି ଆଉ ସେ ମାଙ୍କ ବିଷୟରେ ସେମାନଙ୍କ ଠାରୁ ହିଁ ଶୁଣିଲେ ଅଧିକ କିଛି ଆମେ ଜାଣିପାରିବା। ଆଜ୍ଞା, କ'ଣ କହିବେ? ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଏଇଟା ଆଗରୁ ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। ଇଏ ଜଙ୍ଗଲ ଭିତରେ ବାଘ ଭାଲୁ ସବୁ ବସବାସ କରୁଥିଲେ। ଆଗରୁ ଏଠି ଗ୍ରାମବାସୀଙ୍କର ଗାଈ ବହୁତ ରହୁଥିଲେ,
गाई गोरु जंगल को चरवाक गला बेले जदि बाघ नहीं गला कि न आसला ठाकुरानी की डाक नड़ियाटे संकल्प कले तार बाघ मुहरू से गाई उधार पाई आसूला नत गाई की जदि बाघ मारिदेला खबर आसिक पहुँचला ये शक्तिपीठर एमती महिमा लोक जो भी रही ठाकुरानी की जदि से स्मरण कला ठाकुरानी निश्चय सहाय हे हाँ जो पूजा दुई वर्ष हो पारि नथला ए वर्ष पूजा होउची केते खुशी आपण माने मांग पाखु आसी आज्ञा बहुत खुशी दीर्घ दुई वर्ष तीन वर्ष बंद पर ए वर्ष बहुत खुशी रो दिन जहा संपूर्ण भाव पूजा चली आमर पांच दिन यज्ञटा सूर्यपराग पई सात दिन बढ़ी जाइछि आमर एक तारीख रु आरंभ है सतैश तारीख गुरुवार दिन यहाँ संपूर्ण हम पूर्ण आहुति हम भाव में शक्तिपीठ से माँ आराधना चली भक्त भिड़ जमुची कहीं भक्त मैंने आसी माँ को दर्शन कोविड कटक ना कौन सभी कटक ना माँ को दर्शन करानिध्य लाभ कर आज्ञा कौन कह माँ को दर्शन करने आसी पीठ को आपड़ यार बरमुंडा अदिवास ना अलग जगार आरमुंडा कह माँ पाक तो प्रतिदिन आसुवे दर्शन ये कोविड आसुनु एवं जो कोविड कटक हटि माँ को आम दुख जनवाक आसीचु आम संसार सब दुख दूरे जाऊ माँ को पाखे एति की विनती है दीप लगे दीपर पर्व हूँ दीपावली दीप लगे पूजा सेलिब्रेशन करेंगे समस्ते जहाँ रही छोट बेले आम जमी व्यवहार करते बाण व्यवहार करते दुई घंटार समय सरकार पक्षर दीजिए दुई घंटा बाण फुटा जा जो भाई दिवाली सेलिब्रेशन करने कथा बेस आलोक आलोकित हो समस्ते दीपावली सेलिब्रेशन करेंगे भुवनेश्वर कैमरा पर्सन उमेन्द्र महाराणा कविता स्वाई अर्गस न्यूज।